ମୋର କହିବା କଥା ହେଉଛି ଯେ ଗୋଟେ ଦଳ ଗୋଟିଏ ଖରାପ ଲାଇନରେ ଯାଉଥାଇପାରେ, କିନ୍ତୁ ଦଳ ଭିତରେ ଥିବା ଅନେକ ନେତା ଯେତେବେଳେ ଅନୁଭବ କରିପାରନ୍ତି ଯେ ଏ ଦଳ ଗୋଟିଏ ଖରାପ ଲାଇନରେ ଯାଉଛି, ଭୁଲ ଲାଇନରେ ଯାଉଛି, ସେତେବେଳେ ସେମାନେ ଦଳ ପରିବର୍ତ୍ତନ ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ଚିନ୍ତା କରନ୍ତି, ଗୋଟେ ରାଜନୈତିକ ପ୍ରକ୍ରିୟା, ସେଥିରେ ତାଙ୍କୁ ସ୍ୱାଗତ ଏଇଥିପାଇଁ କରାଯାଏ ଯେ ସେ ବ୍ୟକ୍ତି ପାଖରେ କୌଣସି ସମସ୍ୟା ନଥିଲା, ସେ ଯେଉଁ ବ୍ୟକ୍ତି ଯେଉଁ ଦଳରେ ଥିଲା ସେ ଦଳ ଆଜି ଲୋକମାନଙ୍କ ପାଖରେ କେଉଁଠି ନା କେଉଁଠି ଶାସନ ପହଞ୍ଚାଇବାରେ ବିଫଳ ହୋଇଛି, ଯାହା କାରଣରୁ ସେ ବ୍ୟକ୍ତିମାନେ ସେ ଦଳ ଉପରେ ବିତସ୍ପୃ ହୋଇଛନ୍ତି ଆଉ ଆସିଛନ୍ତି। ଆଉ ଯଦି ଓଡ଼ିଶାର କଥା ଆପଣ କହିବେ, ମୁଁ ଓଡ଼ିଶାରେ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ କଥା ମୋର ବନ୍ଧୁ କହୁଥିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର ଲାଭ ନେଇଛି। ଆପଣ ଯଦି 2014 ନିର୍ବାଚନକୁ ଦେଖିବେ, 2019 ନିର୍ବାଚନକୁ ଦେଖିବେ, 2019 ନିର୍ବାଚନରେ ଆମେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ଦଳରୁ ଲୋକମାନଙ୍କୁ ଆମ ଦଳକୁ ଆଣିଛୁ, ଆମେ ସେଠି ଭୋଟରେ ଆଗକୁ ଯାଇଛୁ, ଅନେକ ଜାଗାରେ ଆମେ ସିଟ୍ ଜିତିଛୁ। ତେଣୁ ଗୋଟିଏ ଭଲ ଲୋକ ଯଦି ଆଉ ଗୋଟିଏ ଦଳରେ ଅଛି, ଯେଉଁ ଦଳ ଧୀରେ ଧୀରେ ତାର ଅସ୍ତିତ୍ୱ ହରଉଛି, ସେ ଲୋକକୁ ଆମ ଦଳରେ ନେବାରେ କୌଣସି ଅସୁବିଧା ନାହିଁ। ଯେଉଁଟା ଆପଣ ପଶ୍ଚିମବଙ୍ଗରେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଆଜି ନେଇଛି, ସେ ବ୍ୟକ୍ତିମାନଙ୍କର ଆପଣ ଦେଖିବେ ଯେ ସେମାନଙ୍କର ଅଞ୍ଚଳରେ ଭଲ ସମ୍ପର୍କ ଅଛି, ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଅନୁଭବ ହେଉଛି ତାଙ୍କ ଦଳ ଯେଉଁ ଦଳରେ ଥିଲେ ସେ ଦଳ ଆଉ ଆଗକୁ ଯାଇପାରିବନି। ତେଣୁ ଏମାନେ ଲୋକଙ୍କର ଯେଉଁ ବିକାଶର କାମ କରୁଥିଲେ ସେ ବିକାଶ ଅଟକିଯିବ, ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହୋଇଛନ୍ତି।